ହେଲାଣି ପାନୀୟ ଜଳ ସମସ୍ୟା। ମୁନ୍ଦାଏ ପାଣି ପାଇଁ ଡଳ ବିକଳ ହେଉଛନ୍ତି ଲୋକେ, ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ପାଣି ନେବା ପାଇଁ ଚାଲିଛି ପ୍ରତିଯୋଗିତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ମ୍ୟୁନିସିପାଲିଟିରେ। 17 ୱାର୍ଡକୁ ନେଇ ଗଠିତ ଏହି ମ୍ୟୁନିସିପାଲିଟିରେ ପିଇବା ପାଣି ଏବେ ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି। ଜଳ ଯୋଗାଣ ବିଭାଗ ପକ୍ଷରୁ କରାଯାଇଥିବା ଷ୍ଟାଣ୍ଡପୋଷ୍ଟଗୁଡ଼ିକରେ ଲୋକଙ୍କ ଆବଶ୍ୟକତା ଅନୁସାରେ ପାଣି ଆସୁନଥିବା ଅଭିଯୋଗ ହୋଇଛି। ସହରର ବିଭିନ୍ନ ଅଞ୍ଚଳରେ 1000 ଲିଟର ପାଣି କ୍ଷମତା ରହୁଥିବା ବେଳେ ପ୍ରାୟ 58 ପାଣି ଟାଙ୍କି ରଖାଯାଇଛି। ତଥାପି ପାନୀୟ ଜଳ ସମସ୍ୟା ଦୂର ହୋଇପାରୁନାହିଁ। ପାଣି ବିଲକୁଲ ନାହିଁ, ବେଶୀ ଅସୁବିଧା ହେଉଛୁ। ଆଉ କରୋନା ଭୟରେ ନାହିଁ କି କାହାର ଘର ପାଣି ପାଇଁ ଯିବା ପାଇଁ ବି ସେ ଡର ଲାଗୁଛି। ମଟର ବି ଲଗେଇଛୁ, ପୁରୁଣା ମଟର ଗୋଟେ ଆଣିକିରି ସେଟ୍ କରୁଛୁ, ସେଥିରୁ ବି ପାଣି ଆସୁନାହିଁ। ପାଣି କେହି ହେଲେ ପାଉନାହାନ୍ତି, 2 ମାସ ଖଣ୍ଡେ ହେଲାଣି ପାଣି ବିଲକୁଲ ବି ଆସୁନାହିଁ। କୂଅରୁ ଆର ଘର ତାର ଘର ପାଣି ଦେଲେ କବାଟ ଦେଇ ଦେଉଛନ୍ତି। ପାଣିର ବହୁତ ଅସୁବିଧା ହେଉଛି। ନବରଙ୍ଗପୁରରେ ଟ୍ୟାଙ୍କି ମାନେ କୁଆଡ଼େ କୁଆଡ଼େ ନେଇକି ଦେଉଛନ୍ତି, ଇଚ୍ଛାବତୀ ଗୁଡ଼ାରେ ଗୋଟେ ହେଲେ ଟ୍ୟାଙ୍କି ଆସୁନାହିଁ ପାଣି ପାଇଁ। 17 ୱାର୍ଡ ପାଇଁ ରହିଛି ମାତ୍ର 5 ପାଣି ବୁହା ଗାଡ଼ି, ସେଥିମଧ୍ୟରୁ ଗୋଟିଏ ସରକାରଙ୍କ ନିଜସ୍ୱ ଥିବାବେଳେ ଆଉ 4 ଭଡ଼ା ସୂତ୍ରରେ ଜଳଯୋଗାଣ ବିଭାଗ ତରଫରୁ ଅଣାଯାଇଛି। ସମଗ୍ର ପୌରାଞ୍ଚଳର ପିଇବା ପାଣି ପାଇଁ ଆବଶ୍ୟକତା ରହିଛି ପ୍ରାୟ 24 ଲକ୍ଷ ଲିଟର, କିନ୍ତୁ ବିଭାଗ ତରଫରୁ ମାତ୍ର 15 ଲକ୍ଷ ଲିଟର ପାଣି ହିଁ ଲୋକଙ୍କୁ ଯୋଗାଇ ଦିଆଯାଇପାରୁଛି, ଫଳରେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ସହରର ଇଚ୍ଛାପତିଗୁଡ଼ା, ଦଶହରାପଦା, ଦାରୁବନ୍ଧ ସାହି ଭଳି ଅନେକ ଜାଗାରେ ଏବେ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଲାଣି। ଏବେ ପାଣି ବୁହା ଗାଡ଼ି ଲୋକଙ୍କର ସାହା ଭରସା ପାଲଟିଛି। ସେ ଟ୍ୟାଙ୍କର ବାଲା ଡାକିଲେ ଯେ ଯେ କମ୍ପ୍ଲେନ୍ କରୁଛନ୍ତି ତାଙ୍କ ଦିଆହେବ, ତୁମର ରେଜିଷ୍ଟର କର କମ୍ପ୍ଲେନ୍ ବୋଲେ। ଅଲରେଡ଼ି କମ୍ପ୍ଲେନ୍ ବି ଦେଇସାରିଲୁଣି, ହେଲେ ତାଙ୍କ ସାଙ୍ଗେ କଥା ହେଲେ ମୁଁ କମ୍ପ୍ଲେନ୍ କରିଦେଉଛି ବୋଲି କହିବେ, ଆଉ ଗାଡ଼ି ବି ସମାନ ଦେଖାଯାଉନି କେତେ କୁଆଡ଼େ ଆସୁଛି। ତାଙ୍କୁ ଡାକିଲେ ଭାଇ ତୁମେ କମ୍ପ୍ଲେନ୍ କର, ଅଫିସ୍ ପଠାଇଲେ ମାସ ପାରିବ ବୋଲି ତାଙ୍କୁ କହୁଛନ୍ତି ଗାଡ଼ିବାଲା। ପାଣିର ବହୁତ ସମସ୍ୟା ରହୁଛି, ଆଉ ପାଣି ପାଇଁ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ଆଉ ଗୋଟେ ବୋଲି ଟ୍ୟାଙ୍କର ଅଛି, ସେ ଟ୍ୟାଙ୍କର ତ ଯାହା ପାଣି ଆଣିକି ଦେଉଛି ଦେଉଛି, ଆଉ ମେନ୍ ରୋଡ଼ରେ ତ ଏତିକି ଅସୁବିଧା ହେଉଛି, ଆଉ ଗଳି କନ୍ଦି ଏଠି ତ ବହୁତ ସମସ୍ୟା ହେଉଥିବ। ଏ ସମସ୍ୟା ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିବାରୁ ସେ ମଧ୍ୟ ଦୁଃଖ ପ୍ରକାଶ କରିବା ସହ ପାନୀୟ ଜଳ ସମସ୍ୟା କଥାକୁ ସ୍ୱୀକାର କରିଛନ୍ତି। ବିଭାଗକୁ ଅଧିକ ସଂଖ୍ୟକ ଗାଡ଼ି ଯୋଗାଇ ଦେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ପାଣି ପାଇଁ ଟ୍ୟାଙ୍କର ଆସିବ ବୋଲି ଯୋଗାଇ ଥାଉଛନ୍ତି, ଯେଉଁଟାକି ଗହଳି ହେଉଛି, ସାମାଜିକ ଦୂରତା ରକ୍ଷା କରି ହେଉନାହିଁ। ଯଦି ଜଳ ଯୋଗାଣ ବିଭାଗ ଆଉ ଗୋଟେ 4-6 ଖଣ୍ଡେ ଟ୍ୟାଙ୍କର ଲଗାଇଥାନ୍ତା, ତାହେଲେ ସହରବାସୀ ସାଫିସିଏଣ୍ଟ ପାଣି ପାଇଥାନ୍ତେ। ନବରଙ୍ଗପୁର ଅବଶ୍ୟ ପାଣି ସମସ୍ୟା ଏବେ ରହୁଛି, କାହିଁକିନା ଆମର କନେକ୍ସନ୍ ବଢ଼ିଗଲା, ତାପରେ ଆମ ପ୍ଲାଣ୍ଟ ଅଧାରେ ରହିଗଲା କାମ, ଲକଡାଉନ ପାଇଁ ଲୋକମାନେ କାମ କରିବା ପାଇଁ ଆସୁନାହାନ୍ତି, ସେ ଅଭାବକୁ ପୂରଣ କରିବା ପାଇଁ ଯାଇ ଆମର ଟ୍ୟାଙ୍କର ବ୍ୟବସ୍ଥା କରାଯାଇଛି, ଆଉ ପ୍ଲାଣ୍ଟ କାମ ସବୁ ସରିଗଲା ପରେ ପର୍ଯ୍ୟାପ୍ତ ପାଣି ମିଳିବ ସହରବାସୀ। ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି, କେବେ ଏ ଦିଗରେ ପଦକ୍ଷେପ ନେବେ ବିଭାଗୀୟ ଅଧିକାରୀ, କେବେ ସେମାନଙ୍କୁ ସୁବିଧାରେ ପାନୀୟ ଜଳ ମିଳିବ, ସେ ନେଇ ଅପେକ୍ଷା କରିଛନ୍ତି ଲୋକେ। ନବରଙ୍ଗପୁରରୁ ସୁମିତ ଘଣ୍ଟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।